हुए बलि तांको कतरे? हाँ एटा 10 वर्ष पर एमती दिया हुए। हाँ 10 वर्ष रे थरे को टाइम रे? फगुण मास रे। फगुण मास माने एमतिया बोदा कुकुड़ा एगुरा दिया होतबो आ मईसी दिया हुए। এই বাঘ ছুয়া না যেটা হরিণ আর সেটা সিংহ। ତମର ସେଠି ସତରେ ବାଘ ଇଏ ଅଛନ୍ତି? ବାଘ ନାହାନ୍ତି ଆଉ ଆଗରୁ ଥିଲେ ଏବେ ହରିଣ ଏଗୁରା ଅଛନ୍ତି ନା? ମିରିଗ सेटा कौन माने कला कला ना हरिण भाया देखा केमितिया देखा एबे माने अल्प अल्प जंतु अच्छा आग भाया बाघ फाग ना हेटा बाघ हुंडा जो गुरा था सेगुरा भी नहीं। भालू अच्छा भालू फोटो नहीं पार तो चाषी मन को तो सोनपुर 8-10 नहीं पार कि आ तुम ठाकुर ना कौन तुम ग्राम देवती ना आ सेपटे जो माँ को ना दिश्री से बोधे माँ को ना लिखाई जो ढोल ना कौन रखी आप जो एथे सी भी ठाकुराणी
ଏବେ ବି ଦିଆ ହଉଛି ଏବେ ପର୍ବ ପର୍ବ ଦିନ ଦିଆ ହେଉଛି ହଁ ତ କେବେ ହୁଏ ପର୍ବ ତମର? ମଣ୍ଡେଇ ଏମିତି ମଣ୍ଡେଇ ହେଉଛି ନାଇଁ କି ହଁ ହଁ ସେମିତି ମାନେ ମଣ୍ଡେଇ ମାନେ ସଂକ୍ରାନ୍ତି ହେଇଗଲା ବଡ଼ବନି ମଣ୍ଡେଇ ସେଟା କୋଉ ଦିନେ ପଡେ କୋଉ ମାସରେ? ମାଙ୍ଗ ମାଘ ମାସ ବୈଶାଖ ମାଘ ବୈଶାଖ ଏଇ ଯୋଉ ଆସିବ ବଳି ପକଉଛ ନା କଣ ଏଠି? ନା ପଡେ ତାଙ୍କର ସବୁ ଅସ୍ତ୍ର ଆଉ ଏଇ ଅଛି ସବୁ ଅସ୍ତ୍ର ଆଉ ମାଛ ସେଠି କାଇଁ ଜାଲ ପକା ହଁ ଏ ମାଛ ଯାଉନାହାନ୍ତି ବା ସେପଟେ ବୁଲିକି ନହେଲେ ଯାଉନୁ ସେଠି ପଟେ ମାଛ ଅଛନ୍ତି ସେପଟେ ଅଛନ୍ତି ହଁ ସେଇ ଭିତରେ ଗଳି ଗଲୁ ତ ଏଇ ଭିତରେ ବାଟ ଅଛି ଏଟା ପୋଲଟା ହଁ ଏଇଠି ଏଇ ମାଛ ଶୋଇଛି ଏଇ ସେଇ ବାଟେ ଏଇ ଇଟା ଥୁଆ ହେଇଛି ଏଇଠି ହେଇ ମାଛ ହେଇ ଏଇଠୁ ଭାତ ପାଇବ ହଁ ମାଙ୍କ ନାଁ କଣ କଣ ବଳି ବି ଦିଆ ହୁଏ ମାଙ୍କ କତିରେ ହଁ ହଁ କୋଉ ମାନେ ଇଏରେ ଦିଆ ହୁଏ ନା ମାନେ ସବୁବେଳେ ଦିଆ ହୁଏ ନା ଏମିତି ତାଙ୍କ ପୂଜା କୋଉ ଟାଇମରେ ହୁଏ? ହଁ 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 ଚୈତ୍ର ମାସ ଖାଲି ସେତିକି ବେଳେ ହୁଏ ଆଉ ଏସବୁ ମାଙ୍କ ଅସ୍ତ୍ର ବୋଧେ ସବୁ ଆଉ ଆଉ ସବୁଦିନେ ଯାହା ଯେମିତି ଭୋଗ ଇଏ ସବୁ ତାଙ୍କ କତିରେ ହୁଏ ସେଇଟା ଯୋଉ ନାଇଁ ନା କାଠର ଏଇ ଯୋଉ ଘୋଡାଙ୍କ ପାଖେ ମାଙ୍କ ଅସ୍ତ୍ର କୋଉଠି ରହୁଛ କୋଉ ଜିଲ୍ଲା? ମୟୂରଭଞ୍ଜ ଆପଣଙ୍କ ଘରଟା ଭଲ ହେଇଛି ଉପରେ ଏଇ ଯୋଉ ଗୋଟେ ଏମିତିଆ ବାହାରିନି ସେଇଟା କଣ ପାଇଁ ମାନେ ସେଇଠି କଣ ଲାଗେ କଣ ଜିନିଷ ପତ୍ର ଲାଗେ ନା ସେଇଟା ଡିଜାଇନଟା ସେମିତି ଏଠି ଭଲ ଦେଖା ହବ ଦୂରକୁ ଆଉ ଏଟା କୋଉ ଜିଲ୍ଲାର ଆପଣ କୋଉ ଜିଲ୍ଲା ଏଟା ଏଟା କୋଉ ଜିଲ୍ଲା କନ୍ଧମାଳ ଆପଣ ଯୋଉ ଠାକୁରାଣୀ ନାହାନ୍ତି ନା ତାଙ୍କ ନାଁ କଣ ଏ ଠାକୁରାଣୀ ଦେବତା ଦେବତା ଦିଆ ହୁଏ ବଳି ତାଙ୍କ କତିରେ
ହଁ ଏଇଟା 10 ବର୍ଷ ପରେ ଏମିତି ଦିଆ ହୁଏ। ହଁ 10 ବର୍ଷରେ ଥରେ। କୋଉ ଟାଇମରେ? କୋଉଟା ଫଗୁଣ ମାସରେ ଫଗୁଣ ମାସ। ମାନେ ଏମିତିଆ ବୋଦା କୁକୁଡ଼ା ଏଇଗୁରା ଦିଆ ହଉଥିବ ଆଉ। ମଇଁଷି ମଇଁଷି ଦିଆ ହୁଏ। ତାଙ୍କ ଅସ୍ତ୍ର ସେଗୁଡ଼ା ସବୁ ଥୁଆ ହେଇଛି ଦେଖେ। ଏଇଗୁରା ଆଣିକି ବୋଧେ ଲଗେଇଛନ୍ତି, ଏଇଗୁରା ଫଳ ହେଲା ପରେ ଖାଲି ଲଗା ହେଇଛି ଆଉ। ଜୟପୁର ନୂଆପଡ଼ା ଡିଷ୍ଟ୍ରିକ୍ଟ ଗୋଟେ ନା डिस्ट्रिक्ट नूआपड़ा है ब्लॉक टा नूआपड़ा ब्लॉक है गाँटा ନୂଆପଡ଼ା ଏଇଟା କୋଉଠି? हमर से पतरा डैम देखिए ହଁ हाँ पतरा के आगे ଆକି ଅଛି पतरा डैम ଆପଣ हाँ पढ़ले ଜାଣିଥିଲେ पतरा डैम ଧର୍ମଦା ଏ କୋରାପୁଟ ସୁନାବେଡ଼ା ଅଭୟାରଣ୍ୟ ସୁନାବେଡ଼ା। तीर देखा तीर दादी के लिए खाली किया था। ମଉସା ମଉସା କ'ଣ ଠାକୁରାଣୀ ଠାକୁରାଣୀଙ୍କ ନାଁ କ'ଣ?